ବିଜୟୀ ହେଉଛି ରାଜଧାନୀ, ଚମକିଲାଣି କଳିଙ୍ଗ ଷ୍ଟାଡିୟମ, କାନ୍ଥରେ ଚାଲିଛି ରଙ୍ଗ ଦିଆ। ଏହି ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। କାନ୍ଥଗୁଡ଼ିକୁ ରଙ୍ଗ ଦେବାରେ କାରିଗର ମଗ୍ନ। ଖେଳାଳିଙ୍କ ଜୋସ୍ ବଢ଼ାଇବା ପାଇଁ କାନ୍ଥରେ ଅଙ୍କାଯାଇଛି ଭଳିକି ଭଳି ଚିତ୍ର। ଆସନ୍ତାକାଲି ଫିଫା ଫୁଟବଲ ବିଶ୍ୱକପ ଓ ଆଗକୁ ରାଜଧାନୀରେ ହେବାକୁ ଥିବା ହକି ବିଶ୍ୱକପ ପାଇଁ ସଜେଇ ହେଲାଣି ରାଜଧାନୀ ଭୁବନେଶ୍ୱର। ଏଭଳି ଖେଳର ଆୟୋଜନ ବେଳେ ରାଜ୍ୟ ସରକାରଙ୍କର ମନେ ପଡ଼େ ସୌନ୍ଦର୍ଯ୍ୟକରଣ କଥା। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହୁଏ କୋଟି କୋଟି ଟଙ୍କା, କିନ୍ତୁ ଖେଳ ସରିଲା ପରେ ସବୁ ଓଲଟା ହୋଇପଡ଼େ। ଏହି ସୌନ୍ଦର୍ଯ୍ୟକରଣର ନା ଯତ୍ନ କରାଯାଏ ନା ତଦାର କରାଯାଏ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରୁହେ ଏହି କଳାକୃତି। ଏଠି ହକି ପାଇଁ ଏଇଟା ଚାଲିଛେ, ଆଗର କାମ ମାନେ ଆମେ କରୁଛୁ। ଆମର ଭାଇ ଜଣେ ଆସିଛନ୍ତି କହୁଥିଲେ, ତାଙ୍କ କାମ ଅନୁସାରେ ଆମେ ଜୟଦେବ ବିହାର ଛକରେ ଆମେ ଏଇଟା କାମଟା ଚାଲିଛି ଆମର, ଆଉ ଭଲ ଲାଗୁଛି। କେତେ ଦିନ, ଆଉ ଦୁଇ ତିନି ଦିନ ଭିତରେ ସାରିବାକୁ। ବ୍ୟବସ୍ଥା ତ ଚାଲିଛି, ଭଲ ଚାଲିଛି, କିଛି ଏମିତି କିଛି ହେଉନି, ବ୍ୟବସ୍ଥା ବଢ଼ିଆ ଚାଲିଛି। ମୋ ସାଇକେଲ ଅବସ୍ଥା କୁହନ୍ତୁନି, ନ କହିଲେ ମାନେ ଆପଣଙ୍କୁ ଖରାପ ଲାଗିବ। ଆପଣ ଯାଇକି ଯଦି ଆପଣ ବୁଢ଼ା ଏରିଆରେ ବୁଲିବେ, ଯେଉଁ ମୋ ସାଇକେଲର ଅବସ୍ଥା କ'ଣ, ଯେଉଁ ଷ୍ଟାଣ୍ଡର ଅବସ୍ଥା କ'ଣ, ଆଉ ମୋ ସାଇକେଲ ପାଇଁକା ସେ ଯେଉଁ ଟ୍ରାକ୍ କରିଥିଲେ ତାକୁ କାହା ପାଇଁ କରିଥିଲେ, କ'ଣ ପାଇଁ କରିଥିଲେ ମୁଁ ଜାଣିଛି ନାହିଁ, କିନ୍ତୁ ତଥାପି ଏଇଟା ଦୁଃଖ ଲାଗୁଛି ଯେ ଆପଣ ଯଦି ଯିବେ ଦେଖିବେ ତାର ଯେଉଁ ତାରବାଡ଼ ଓପାଡ଼ିକି ନେଇଗଲେଣି, ସେଠି ଗୋଟେ ସିଟି ବସ୍ଟେ ବୁଲିବନି, ଗୋଟେ କାର୍ଟେ ବୁଲୁନାହିଁ, ମାନେ ଗଭର୍ଣ୍ଣମେଣ୍ଟ କାହା ପାଇଁ କରୁଛି ଏଇଟା ଆକ୍ଚୁଆଲି ଭାବିବା ଦରକାର। ଗତ 2018 ମସିହାରେ ହକି ବିଶ୍ୱ ମହାକୁମ୍ଭ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସାଇକେଲ ଯୋଜନା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ରାଜଧାନୀରେ ପ୍ରଦୂଷଣ କମିବ, ଲୋକମାନେ ଶାରୀରିକ ସୁସ୍ଥତା ଅନୁଭବ କରିବେ। ଭିନ୍ନ ଏକ ଜୀବନଶୈଳୀକୁ ନେଇ ୟୁଲୁ, ହେକ୍ସି ଓ ୟାନା ତିନୋଟି କମ୍ପାନୀ ପ୍ରାୟ 2000 ସାଇକେଲ 5 କୋଟି ଟଙ୍କା ବ୍ୟୟ କରି କିଣାଯାଇଥିଲା। ଏଥିପାଇଁ ସ୍ୱତନ୍ତ୍ର ଟ୍ରାକ୍ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସାଇକେଲ ଯାତ୍ରୀଙ୍କ ପାଇଁ ନାଲି ରଙ୍ଗରେ ଟ୍ରାକ୍କୁ ରଙ୍ଗୀନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୋ ସାଇକେଲ କେହି ଚଳାଉ ନଥିବା ବେଳେ ସାଇକେଲ ଟ୍ରାକ୍ ମଧ୍ୟ ଲିଭିଗଲାଣି। ଏଥିସହ ସେହି ସମୟରେ ନିର୍ମାଣ କରାଯାଇଥିବା କଳାକୃତି ମଧ୍ୟ ନିଜର ଅସ୍ତିତ୍ୱ ହରାଇଲାଣି। ମୋ ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ ଅସୁବିଧା ହେତୁ ସବୁ ଦୂରବସ୍ଥାରେ ଯାଉଛି, ଆଉ ଗଭର୍ଣ୍ଣମେଣ୍ଟ ସୁଧୁରି ଯାଉ, ଭଲ ଭଲ କାମ କରୁ, ଓଡ଼ିଶାର ଗୌରବ ତ୍ୱରାନ୍ୱିତ ହେଉ, ତେଣୁକରି ଏ ଜିନିଷକୁ ଆମେ ଚାହୁଁଛୁ। ଓଡ଼ିଶାର ଗର୍ବ ହେଉ, ଗୌରବ ହେଉ, ଯାହା କିଛି ହେଉ, କିନ୍ତୁ ରକ୍ଷଣାବେକ୍ଷଣଟା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ଯଦି ଏ ଦିଗରେ ଧ୍ୟାନ ନଦେବ, ଏ ଅଧପତନର କାରଣ ହେବ, ଆଉ ତାହାର କିଛି ଅସୁବିଧା ହେବନି। ଉତ୍ସବ ଆସିଲେ ବଢ଼ୁଛି ଉତ୍ସାହ, ପୁଣି ଥରେ ରାଜ୍ୟ ସରକାରଙ୍କର ମନେ ପଡ଼ୁଛି ସୌନ୍ଦର୍ଯ୍ୟକରଣ କଥା। ତେବେ କଳାକୃତିଗୁଡ଼ିକର ରକ୍ଷଣାବେକ୍ଷଣ କରାଯିବ ନା ସୌନ୍ଦର୍ଯ୍ୟକରଣ ପରେ ଭୁଲିଯିବେ ରାଜ୍ୟ ସରକାର, ତାହା ଏବେ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।